ସେ ପାର୍ଟିକେ ଭଲ ନେଲା କି ମୁଇଁ ବିଜେପି ପାର୍ଟିକେ ଆଇଛେଁ ଆର୍ ବିଜେପିରେ ଭଲ କାମ କର୍ମି ଆରୁ ଭୋଟ୍ ଅଧିକା ମୁଇଁ ଦେଇ କରମି। ବିଜେପି ସରକାରର ଭଲ ଗୁଣ ଅଛେ, ରୋଡ଼ ରାସ୍ତା ବନ୍ଦ କଟା ସବୁ ସବୁ ପକା ହେଇଛେ ଆର୍ କୌଣସି ପ୍ରକାର ଅଭାବ ନାହିଁ, ସେଥିଲାଗି ବିଜେପି ଆଇନି। ଦେଖ ଆମକୁ ନରେନ୍ଦ୍ର ମୋଦିର କାମ ଭଲ ଲାଗିଲା, ଆମେ ତାଙ୍କର କାମରୁ ସନ୍ତୁଷ୍ଟ ଥିଲୁ ଆର୍ ଆମର ପିଲା ଯୁବ ସଂଘ ମିଶିକରି କିଛି ଗୋଟେ ଉନ୍ନତି କରିପାରମୁ ବୋଲିକରି ମିଶିଥିଲୁ। ଆହୁରି କାମ ତ ଦେଖୁଛନ୍, ଏମାନେ ଯେତେ ଲୋକ ଜିତିଛନ୍ କାଣା କରୁଛନ୍, ତାଙ୍କର କାମରୁ ଆମେ କିଏ ଅଂଶ ପୁରା ସନ୍ତୁଷ୍ଟ ନାଇଁନ। ସେଥିର୍ଲାଗି ଆମେ ଯେତେ ପିଲା ଅଛୁ, ଭାଗେ ବଜରଙ୍ଗ ଦଳରୁ ଅଛୁ, ଭାଗେ ଆମେ ନିଜ ଆଜି ନୂଆ ଜଏନିଂ ବି କରିଛୁ, ଆର ଆମେ କିଛି କାମ ହେବା ବୋଲିକରି ଏକା ମିଶିଛୁ। ସମ୍ପର୍କ ସେ ସମର୍ଥନ ପ୍ରଧାନମନ୍ତ୍ରୀ ଯେନ୍ ଦାୟିତ୍ୱ ସବୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଦେଇଛନ୍, କି ଭାରତୀୟ ଜନତା ପାର୍ଟିର 9 ବର୍ଷର କାର୍ଯ୍ୟକୁ ନେଇକରି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଏବଂ ଲୋକଙ୍କୁ ସେ 9 ବର୍ଷର କାର୍ଯ୍ୟ ବୁଝାଇବାର ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି ସାଙ୍ଗେ ଯୋଡ଼ିବାର, ସେ ପାଇଁ ହିଁ ଆଜି 3ଟା ପଞ୍ଚାୟତର ଗମ୍ଭାରୀର 3ଟା ପଞ୍ଚାୟତର କାର୍ଯ୍ୟକ୍ରମ ଆଜି ଏଇଠି ଗୋଡ଼ଭଗା ଇଏ ଆମର ମାର୍କେଟ ୟାର୍ଡ଼ରେ ହେଇଥିଲା। ସେଥିରେ ଗୁଡ଼ାଏ ଲୋକ ନୂଆକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।